ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁସ୍ୱପ୍ନ ହାଣ୍ଡିଶାଳକୁ। ରଜ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ରଜକୁ ସେଲିବ୍ରେଟ୍ କରନ୍ତୁ। ତାର ମୁଖ୍ୟ ପର୍ବ ରଜ ପିଠା ବିନା ତ ଅଧୁରା, ସତ କହିଲି ନା? ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଅଲଗା ପ୍ରକାରର କାକରା ପିଠା। ଚାଲନ୍ତୁ ଜାଣିବା ଆବଶ୍ୟକ ସାମଗ୍ରୀ ଏବଂ ପ୍ରଣାଳୀ ବିଷୟରେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଫୁଟି କାକୁଡ଼ିରୁ କେମିତି କାକରା ପିଠା ତିଆରି କରାଯିବ। ପ୍ରଥମେ ମୁଁ ଏଠାରେ ନେଇଛି ଗୋଟିଏ ଛୋଟ ପାଚିଲା ଫୁଟି କାକୁଡ଼ି, ଯୋଉଟାକି ଲୋକାଲ ମାର୍କେଟରେ 10-15 ଟଙ୍କା ଭିତରେ ଆରାମସେ ମିଳିଯାଏ। ଏହି ରଜ ସମୟରେ ଏମିତି ଚୋପା ଗୁଡ଼ିକ ଫାଟିବା ଦ୍ୱାରା ଆପଣ ବୁଝିବେ କି ଫଳଟି ଭଲ ଭାବେ ପାଚି ଯାଇଛି। ବର୍ତ୍ତମାନ ତା ମୁଣ୍ଡିଟିକୁ ଏମିତି କୌଣସି ଚାକୁ ବା ପନିକି ସାହାଯ୍ୟରେ କାଟି ନେବେ ଆଉ ଚୋପା ଗୁଡ଼ାକୁ ଆରାମସେ ହାତରେ ବାହାର କରିନେବେ। ବର୍ତ୍ତମାନ ତାକୁ ମଝିରେ କାଟି ଦି ଫାଳ କରିନେବେ ଆଉ ମଝିରେ ଥିବା ମଞ୍ଜି ଗୁଡ଼ାକୁ ଏମିତି ବାହାର କରିଦେବେ। ସବୁ କାକୁଡ଼ିରୁ ମଞ୍ଜି ବାହାର କରିବା ପରେ ସେଗୁଡ଼ାକୁ ଏମିତି ଗୋଟେ ପାତ୍ରରେ ରଖିନେବେ। ତାପରେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଣାଳୀକୁ। ମୁଁ ଏଠାରେ ଗୋଟେ ଗ୍ଲାସ୍ ଚାଉଳକୁ ଭଲ ଭାବେ ସଫା କରି ଗୋଟେ ପାତ୍ରରେ ଏମିତି 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଯେଉଁ ପାତ୍ରରେ ଆପଣ ଚାଉଳ ନେଇଥିଲେ, ସେଥିର ଚାରି ଭାଗରୁ ଗୋଟେ ଭାଗ ପାଣି ନେଇ ଏମିତି ଚାଉଳକୁ ବାଟି ନେବେ। ବର୍ତ୍ତମାନ ଗୋଟେ ବଡ଼ ପାତ୍ର ନେଇ ଆଗରୁ କାଟିକି ରଖିଥିବା ଫୁଟିକୁ ସେଥିରେ ଦିଅନ୍ତୁ। ତାପରେ ହାତ ସାହାଯ୍ୟରେ ତାକୁ ଭଲ ଭାବେ ଚକଟି ନେବେ। ଭଲ ଭାବେ ଚକଟି ନେବା ପରେ ବାଟିକି ରଖିଥିବା ଚାଉଳ ବଟାକୁ ସେଥିରେ ଦିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଚାଉଳ ପିଠଉଟି କେତେ ପାଣି ହେଇକି ଅଛି। ଠିକ୍ ଆପଣଙ୍କୁ ବି ସେମିତି ପତଳା କରି ବାଟିବାକୁ ପଡ଼ିବ। ବର୍ତ୍ତମାନ କାକୁଡ଼ି ଏବଂ ଚାଉଳ ପିଠଉ ବଟାକୁ ଭଲ ଭାବେ ହାତ ସାହାଯ୍ୟରେ ଏମିତି ମିଶାଇ ନିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଆମ ପିଠଉଟି ତିଆରି ହେଇସାରିଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଟେ ସାଇଡ଼ରେ ଏମିତି ମିଶେଇକି ରଖନ୍ତୁ। ୟା ସହିତ ଆମକୁ ଦରକାର ଗୋଟେ କପ୍ ଗୁଡ଼, ଗୋଟେ କପ୍ ନଡ଼ିଆ ଖଣ୍ଡ, ଅଧା କପ୍ ଚିନାବାଦାମ ଭଜା। ବର୍ତ୍ତମାନ ଗୋଟେ କରେଇକୁ ଗ୍ୟାସ୍ ଉପରେ ଭଲ ଭାବେ ଗରମ କରନ୍ତୁ ଆଉ ତାପରେ ବାଟିକି ରଖିଥିବା ଚାଉଳ ଏବଂ କାକୁଡ଼ି ବଟାକୁ ସେଥିରେ ଦେଇଦିଅନ୍ତୁ। ବର୍ତ୍ତମାନ ଗୋଟେ ପିଠା ପାତିଆ ସାହାଯ୍ୟରେ ତାକୁ 5 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟନ୍ତୁ, ନହେଲେ ସେ ତଳେ ଲାଗିଯିବ। ବର୍ତ୍ତମାନ ନେଇଥିବା ଚିନାବାଦାମ ଏବଂ ନଡ଼ିଆକୁ ସେଥିରେ ଦେଇ ଭଲ ଭାବେ ମିଶାଇ ଦିଅନ୍ତୁ। 9ରୁ 10 ମିନିଟ୍ ଏମିତି ସ୍ଲୋ ଫ୍ଲେମ୍ରେ ରାନ୍ଧିବା ପରେ ନେଇଥିବା ଗୋଟେ କପ୍ ଗୁଡ଼କୁ ସେଥିରେ ମିଶାଇ ଭଲ ଭାବେ ଘାଣ୍ଟନ୍ତୁ। ବର୍ତ୍ତମାନ ଆପଣ ଏଇଠି ଦେଖିପାରୁଥିବେ ଗୁଡ଼ଟି ପିଠଉ ସହିତ କେତେ ଭଲ ଭାବରେ ମିଶି ଯାଇଛି। ପିଠଉଟିକୁ ସ୍ଲୋ ଫ୍ଲେମ୍ରେ ଏମିତି ସିଝିବାକୁ ଦିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ସେ ତଳୁ ଏମିତି ଛାଡ଼ିବା ଷ୍ଟାର୍ଟ ନ କରିଛି। ଏଇଠି ତ ଆପଣ ଦେଖିପାରୁଥିବେ ସେ ତଳୁ କେମିତି କେତେ ଭଲ ଭାବରେ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ବର୍ତ୍ତମାନ ଏହି ସିଝା ପିଠଉକୁ ଗୋଟେ ପ୍ଲେଟ୍କୁ ବାହାର କରି ନିଅନ୍ତୁ ଆଉ ଥଣ୍ଡା ହେବା ପାଇଁ 15 ମିନିଟ୍ ପାଇଁ ଫ୍ୟାନ୍ ତଳେ ରଖିଦିଅନ୍ତୁ। 15 ମିନିଟ୍ ପରେ ଏଇଠି ଆମର ପିଠଉଟି ପ୍ରାୟତଃ ଥଣ୍ଡା ହେଇସାରିଛି। ତାକୁ ହାତ ସାହାଯ୍ୟରେ ଏମିତି ଟିକେ ଦଳିଦେବେ। ତାପରେ ହାତରେ ଘିଅ କିମ୍ବା ତେଲ ଲଗେଇକି ଅଳ୍ପ ଅଳ୍ପ ପିଠଉ ନେଇକି ତାକୁ ଗୋଟେ କାକରାର ଆକାର ଦେଇଦେବେ। ସାଧା କାକରାର ଯେମିତି ଆକାର ଥାଏ, ମୁଁ ହାତ ସାହାଯ୍ୟରେ ଦବେଇ ଦବେଇ ଆକୁ ବି ସେମିତି ଗୋଟେ କାକରାର ଆକାର ଦେଇଦେଇଛି। ଏହି ପ୍ରଣାଳୀରେ ସବୁ କାକରା ଗୁଡ଼ାକୁ ତିଆରି କରି ଗୋଟେ ପ୍ଲେଟ୍ରେ ରଖନ୍ତୁ। ତାପରେ ଗୋଟେ କପ୍ ତେଲକୁ କରେଇରେ ନେଇ ଭଲ ଭାବେ ଗରମ କରିନେବେ। ତେଲଟି ଗରମ ହେବା ପରେ ପ୍ରସ୍ତୁତ କରି ରଖିଥିବା ପିଠା ଗୁଡ଼ାକୁ ସେଥିରେ ଦେଇ କାକରାକୁ ଯେମିତି ଭାଜୁଛନ୍ତି ସେମିତି ଭାଜି ନେବେ। ମୁଁ ଏଠାରେ ଏକା ସହିତ 2ରୁ 3ଟି କାକରା ଭାଜୁଛି। ଆପଣ ଚାହିଁଲେ 3ରୁ 4ଟି କାକରା ବି ଭାଜି ପାରିବେ। ଆଉ ଯଦି ନୁହଁ, ତାହେଲେ ପ୍ଲିଜ୍ ଗୋଟେ କାକରା ହିଁ ଥରକୁ ଭାଜିବେ। କାକରାର ଗୋଟେ ସାଇଡ଼୍ ଏମିତି ରୋଷ୍ଟ ହେବା ପରେ ତାକୁ ଆଉ ଗୋଟେ ସାଇଡ଼୍କୁ ବୁଲେଇ ନିଅନ୍ତୁ, ଯାହାଦ୍ୱାରା ଆଉ ଗୋଟେ ସାଇଡ଼୍ଟି ବି ପୁରା ବ୍ରାଉନ୍ କଲର୍ ହେଇ ଏମିତି ଭାଜି ହେଇଯିବ। ଯେତେବେଳେ କାକରାର ସବୁ ସାଇଡ଼୍ ଗୁଡ଼ାକ ଏମିତି ବ୍ରାଉନ୍ କଲର୍ ହେଇଯିବ, ତାକୁ ଗୋଟେ ଛଣା ସାହାଯ୍ୟରେ ଏମିତି ବାହାର କରି ନିଅନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁ କାକରା ଗୁଡ଼ାକୁ ଭାଜି ଏମିତି ଗୋଟେ ପ୍ଲେଟ୍ରେ ରଖିନେଇଛି। ଚାହିଁଲେ ତଳେ ଏମିତି ଗୋଟେ ଟିସୁ ପେପର କିମ୍ବା ନ୍ୟୁଜ୍ ପେପର ଦେଇପାରିବେ, ଯାହାଦ୍ୱାରା ଅତ୍ୟାବଶ୍ୟକ ତେଲ ଗୁଡ଼ିକ ବାହାରିଯିବ। ଏଇଠି ଆମର ପ୍ରସ୍ତୁତ ହେଇସାରିଛି ଫୁଟି କାକରା ପିଠା। ଗାର୍ନିଶ କରିବା ପାଇଁ ମୁଁ ଏଠି କିଛି ନଡ଼ିଆ କୋରକୁ ତା ଉପରେ ଦେଇ ଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବଟନ୍ ଉପରେ ଜୋରସେ ଦବେଇବେ। ଏପର୍ଯ୍ୟନ୍ତ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ମୁଁ ଅପଲୋଡ଼ କରିବା ମାତ୍ରେ ଆପଣ ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଏଇଟା ହେଉଛି ମୋ ଜେଜେମାଙ୍କ ରେସିପି। ଆପଣ ବି ଘରେ ନିହାତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି କରୁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମ ଥ୍ରୋରେ ଫଟୋ ପଠାଇବା ଜମାରୁ ଭୁଲିବେନି।